ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଶବ ସତ୍କାର। ଗୋଟେ ମୁର୍ଦ୍ଦାର ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଏ। ମଣିଷରୁ ମୁର୍ଦ୍ଦାର ହେବା ଏକ ସ୍ୱାଭାବିକ ଧାରା। ଜୀବନ ଅଛି ଅର୍ଥାତ୍ ମଣିଷ ବଞ୍ଚିଛି, ନିଜର ଓ ପରିବାରର ସୁରକ୍ଷା ବିକାଶ ପାଇଁ ଦୌଡ଼ କରୁଛି, ସଂଯୋଜିତ ହେଉଛି ଦରକାର ବେଳେ କର୍ମରେ ଆସୁଥିବା ଲୋକଙ୍କ ସହିତ। ମଣିଷ ଜଣଙ୍କର ତଥ୍ୟ ରହେ ଅନେକ ଦପ୍ତର ସହିତ, ଆଉ ଏଇ ଦପ୍ତରରୁ ମଧ୍ୟ ଯିବାକୁ ପଡ଼େ ତାକୁ। ଆହୁରି ମଧ୍ୟ ସେ ବ୍ୟାଗ୍ ସହ ମୁହଁ ଖୋଲିବ ଦୋକାନରେ, ତାର ଆବଶ୍ୟକ ସାମଗ୍ରୀ ସେ ସଂଗ୍ରହ କରିବ ନିଜର ସାଧ୍ୟ ଅନୁସାରେ। ସେ ଦେଖିବ ଯେ ଆଶ୍ଚର୍ଯ୍ୟ ଜିନିଷ ମିଳୁଛି ସବୁ ଦୋକାନରେ, ସେସବୁ କିଣିବା ପାଇଁ ଗୋପନ ଇଚ୍ଛା ସଞ୍ଚରି ଯାଇଛି ତା ଭିତରେ। ସେ ନିଜକୁ ପ୍ରବୋଧନା ଦେଉଛି ଯେ ସେସବୁକୁ କିଣିବା ପାଇଁ ବିଧାତା ଶକ୍ତି ଦେଇନାହିଁ ତାକୁ। ତାର ହାତ ବେଶୀ ଲମ୍ବା ନୁହେଁ, ଏହା ପହଞ୍ଚିପାରିବ ନାହିଁ ଅନେକ ନୁହେଁ ଅଧିକାଂଶ ଜିନିଷ ଉପରେ। ଏମିତି ପାଇଁ ସେ ହାଇ ପାଇଁ ହୁଏ, ଆଉ ଏମିତି ଏକ ହାଇ ପାଇଁକୁ ସେ ଚାପି ରଖିବାକୁ ମଧ୍ୟ ବାଧ୍ୟ ହୁଏ। ଆବିଷ୍କାର କରେ ଯେ କେବଳ ହାଇ ପାଇଁ ହେବା, ନିଜ ଇଚ୍ଛାକୁ ନିଜ ଭିତରେ ରଖିବା ଭିତରେ ବିତିଯାଉଛି ଦିନ। ଏଇଭଳି ଭାବେ ବିତିଯାଏ ଜୀବନ। ଲୋକ ଜଣକ ସକ୍ରିୟ ଥାଏ, ଦମ୍ଭ ଥାଏ ଗୋଡ଼ରେ, ଚାଲେ ସାଇକେଲରେ ପେଡାଲ ମାରେ, ପାରିବା ପଣିଆ ଥିଲେ ଗାଡ଼ି ମୋଟରରେ ବସେ, ଦୂରତା ଅତିକ୍ରମ କରେ, ତାପରେ ଆଉ ଚାଲି ହୁଏ ନାହିଁ, ଠିଆ ହେବାକୁ ବଳ ପାଏ ନାହିଁ, ବିଛଣା ଧରେ, ଔଷଧ ଖାଏ, ତାହା ମଧ୍ୟ ତାକୁ ରକ୍ଷା କରିପାରେ ନାହିଁ, ମରିଯାଏ ଆଉ ମୁର୍ଦ୍ଦାର ହୁଏ। ଗୋଟିଏ ନିଶ୍ୱାସର ବ୍ୟବଧାନ ବଞ୍ଚି ରହିବା ଠାରୁ ମୁର୍ଦ୍ଦାର ହେବା ମଧ୍ୟରେ। ପବନର ଯିବା ଆସିବା ବନ୍ଦ ହେଲା, କାଳକ ପୁରିଲା ସେଇଠି। ହଁ, ମୁର୍ଦ୍ଦାର ପାଇଁ କି ବ୍ୟବସ୍ଥା କରାଯାଏ ବୋଲି ଲେଖା ଆରମ୍ଭରୁ ପଚରାଯାଇଥିଲା। ଏହାର ମାନେ ନୁହେଁ ଯେ ଏହି ବ୍ୟବସ୍ଥା ସମ୍ପର୍କରେ କିଛି ଜାଣନ୍ତି ନାହିଁ ଲୋକମାନେ, ବହୁତ ଜାଣିଛନ୍ତି। କୋକେଇ ପ୍ରସ୍ତୁତ ହୁଏ କନ୍ଦାକଟାର ବାତାବରଣରେ, ନିଆଯାଏ ଶ୍ମଶାନକୁ, କାଠର ବିଛଣା ଉପରେ ଲଦି ଦିଆଯାଏ ତାକୁ, ସଂଯୋଗ କରାଯାଏ ନିଆଁ, ପୋଡ଼ି ପାଉଁଶ ହୋଇଯାଏ ମୁର୍ଦ୍ଦାର, ତା ସହିତ ସମାପ୍ତ ହୋଇଯାଏ ଗୋଟିଏ ଇତିହାସ। ସେ ଇତିହାସ ଯେତେ ନଗଣ୍ୟ ହେଲେ ବି ସେଉଠୁ ଶୁଦ୍ଧିକ୍ରିୟା, ନହେଲେ ଗାତ ଖୋଳି ପୋତି ଦିଆଯାଏ ମୁର୍ଦ୍ଦାରକୁ, ମିଶିଯିବ ମାଟିରେ, ସାମିଲ ହେବ ପଞ୍ଚଭୂତରେ। ମୁର୍ଦ୍ଦାରକୁ ନେଇ ଏମିତି ବ୍ୟବସ୍ଥା କରାଯାଏ, ଏହା ସମସ୍ତେ ଜାଣିଛନ୍ତି। ବେଳେବେଳେ ଏହି ବ୍ୟବସ୍ଥାରେ ବ୍ୟତିକ୍ରମ ଦେଖାଯାଏ, ସେମିତି ଏକ ବ୍ୟତିକ୍ରମକୁ ନେଇ ଏହି ଲେଖା। ଏ ଲେଖା ଆରମ୍ଭ କରାଯାଉଛି ନଈକୂଳରୁ। ଏ ନଈର ନାମ ନିର୍ମଳ ଧାରା। କେବଳ ଏଇ ନଈ ନୁହେଁ, ଅନ୍ୟ ଯେଉଁ ନଈ ଗାଁ ଓ ସହର ଉପକଣ୍ଠରେ ପ୍ରବାହିତ ହୁଏ, ସେହିସବୁ ଗାଁ ଓ ସହରର ମହାଭୌଗୋଳିକର ଅଂଶବିଶେଷ ହୋଇଯାଏ। ଏହା ଲୋକମାନଙ୍କର ଚେତନା, ଅଭିଜ୍ଞତା ଓ ଆତ୍ମୀୟତାର ମାନଚିତ୍ର ଦଖଲ କରେ। ଆମ ଗାଁ ନଈ ଏଇ ପରିଚିତ ବହନ କରେ ନଈ, ଯେଉଁ ଗାଁ ଓ ସହରକୁ ଏହା ସ୍ପର୍ଶ କରେ। ନିର୍ମଳ ଧାରା ବୋଲି କେଉଁ ବ୍ୟକ୍ତି କେବେ ଏହାର ନାମକରଣ କରିଥିଲେ ତାହାର ପ୍ରାସଙ୍ଗିକତା ନାହିଁ ଏ ଲେଖାରେ। ଅତ୍ୟନ୍ତ ସକାରାତ୍ମକ ଆପଣାର ଏଇ ନାଁ। ସମ୍ଭବତଃ ଏକଦା ନିର୍ମଳ ପାଣି ପ୍ରବାହିତ ହେଉଥିଲା ଏଥିରେ। ଲୋକେ ଏହାର ପାଣି ବ୍ୟବହାର କରୁଥିଲେ ବିଭିନ୍ନ ଭାବରେ। ଗାଈ ମଇଁଷିଙ୍କ ପାଇଁ ଅବାରିତ ଥିଲା, ଅଛି ମଧ୍ୟ, ଧୋବାତୁଠ ବର୍ଜ୍ୟବସ୍ତୁ ଇତ୍ୟାଦି ସତ୍ତ୍ୱେ ନିର୍ମଳ ଧାରା ଥିଲା ନିର୍ମଳ, ଥିଲା ଅତୀତ କାଳ। ଏବେ ଏହାର ସେହି ଖ୍ୟାତି ନାହିଁ, ଅନ୍ୟାନ୍ୟ ନଈ ଭଳି ଏହା ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି, ମଣିଷର ମନ ଓ କାମ ଭଳି। ନନ୍ଦପୁର ନାମକ ଗାଁର ସୀମାରେ ପ୍ରବାହିତ ନିର୍ମଳ ଧାରାରେ ଦେଖାଗଲା ଗୋଟିଏ ଦୃଶ୍ୟ, ମୁର୍ଦ୍ଦାରଟେ ଭାସୁଛି। ଗାଁର ପଶ୍ଚିମ ଦିଗରେ ଏହି ନଈ, ମାନ୍ଧାତା ଅମଳର ଓସ୍ତ ଓ ବରଗଛ କଡ଼କୁ ଏହି ନଈ ବାଙ୍କି ଯାଇଛି। କୂଳରେ ଓସାରିଆ ମରମ ବିଛା ସଡ଼କ, ଏହା ବନ୍ୟା ଦାଉରୁ ରକ୍ଷା କରେ ଗାଁକୁ। ବର୍ଷା ଦିନେ ଏହି ନଈ ବ୍ୟାପ୍ତ ହୋଇଯାଏ, ମାଟି ପାଣିର ସୁଅରେ ଥାଏ କ୍ଷିପ୍ରତା। ତେବେ ନନ୍ଦପୁର ଗାଁ ଏହି ମୋରମ ବିଛା ସଡ଼କ ତିଆରି ହେବା ପରଠାରୁ ନଈ ଉତ୍ପାତରୁ ରକ୍ଷା ପାଇ ଆସୁଛି। ଏ ଲେଖା ପରିବେଷିତ ହେବାକୁ ଯାଉଥିବା ଘଟଣା ଘଟିଲା ଅକ୍ଟୋବର ମାସର ଶେଷ ଆଡ଼କୁ। ନଈ ଦେଖାଯାଉଥିଲା ଅନାହାର ପୀଡ଼ିତ, ସେଥିପାଇଁ ନିସ୍ତେଜ। ଏହାର ପାଣି ନିର୍ମଳ ଦେଖାଯାଉଥିଲା ଅବଶ୍ୟ, କିନ୍ତୁ ଝୁରି ହେଉଥିଲା ଏହାର ଉତ୍ତାଳ ଐଶ୍ୱର୍ଯ୍ୟକୁ, ସୂଚାଇ ଦେଉଥିଲା ଯେ ସମୟକ୍ରମେ ଲୀନ ହୋଇଯିବା ଓ ପୁଣି ବିନ୍ୟାସ ଘଟିବା ସୃଷ୍ଟିର ଏକ ଅନିର୍ବାର୍ଯ୍ୟ ଧାରା। ସଡ଼କ କଡ଼ରେ ପ୍ରବାହିତ ହେଉଥିଲା ସ୍ୱଚ୍ଛ ଜଣାପଡ଼ୁଥିବା ନଈର ଧାରା। ସଡ଼କରୁ ତଳକୁ ଗଡ଼ିବାକୁ ପଡ଼େ ଏହି ଧାରାକୁ ଛୁଇଁବା ପାଇଁ। ଅଭ୍ୟସ୍ତ ଲୋକଙ୍କ ପାଇଁ ଏହି ପ୍ରକ୍ରିୟା କଷ୍ଟକର ନଥିଲା, ଏହାକୁ ଲୋକେ ଘାଟ ବୋଲି କହନ୍ତି।
ଗାଁର ଖୁବ୍ ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ମୁଖ୍ୟତଃ ବ୍ୟବହାର କରନ୍ତି ସାନ ପିଲା ଓ ମାଇପିମାନେ। ଏହି ଘାଟ ତଳକୁ ପ୍ରାୟ 30 ମିଟର ବ୍ୟବଧାନରେ ଅଛି ପୁରୁଷମାନଙ୍କର ଘାଟ। ତୃତୀୟ ଶ୍ରେଣୀରେ ପଢ଼ୁଥିବା କେଶବ ପୁଣି ଗୋଟେ ବୁଡ଼ ଦେବାକୁ ଯାଉଥିଲା, କିନ୍ତୁ ଅଟକିଗଲା ସହସା। ତାର ଭ୍ରୂକୁଞ୍ଚନ ହେଲା ପ୍ରଥମେ। ଗୋଟେ ଅସ୍ୱାଭାବିକ ଜିନିଷକୁ ଦେଖିବାକୁ ଆପାତତଃ ଧ୍ୟାନସ୍ଥ ହେଲା ସେ। ତା ଅଜାଣତରେ ପାଟି ଅଧା ଖୋଲା ରହିଗଲା। ବିସ୍ମୟ ଓ ଭୟ କାବୁ କଲା ତାର ମଗଜକୁ। ସେ ଓଠ ଓଦା କଲା, ଘୁଞ୍ଚି ଆସିଲା କୋଳ ଆଡ଼େ। ନିଜକୁ ପ୍ରତିରକ୍ଷା ଦେବା ପାଇଁ ଆତଙ୍କଠାରୁ ନିରାପଦ ଦୂରରେ ରହିବାକୁ ବ୍ୟାକୁଳ ହୁଏ ମଣିଷ। ସେ ଓଠ ଓଦା କଲା, ପୁଣି ଅନେଇଲା ଉପର ମୁଣ୍ଡ ଆଡ଼େ। କୂଳକୁ ଦେଖିଲା, ସେ ଏକୁଟିଆ ନୁହେଁ, ଏହା ତା ଭିତରେ ସଞ୍ଚାର କଲା କିଞ୍ଚିତ ସାହସ। ନିସଙ୍ଗ ହୋଇଗଲେ ପରିଚିତ ଇଲାକା ମଧ୍ୟ ବେଳେବେଳେ ଅଚିହ୍ନା ଜଣାପଡ଼େ, ଆଉ ସାନ ପିଲା ହୋଇଥିଲେ ସରିଲା କଥା। ଗଛ ଡାଳରୁ ପାଖ ବୁଦାରୁ ଅବିକା ବାହାରି ଆସିବ ବିଭତ୍ସ ଦାନବ। କୁକୁର ଭୁକା ଆତଙ୍କ ଉପସ୍ଥିତି ସମ୍ପର୍କରେ ଏକ ଇସ୍ତାହାର ଏମିତି ଜଣାପଡ଼େ। କୁହାଯାଉଥିଲା ଯେ ଏକୁଟିଆ ନଥିଲା କେଶବ, ମା କୂଳରେ ଥିବା ପଥରରେ ଗୋଡ଼ ଘୋଷୁଥିଲା। ସାଇର ଘନ ଭାଇର ମା ଡେକ୍ଚିରୁ କଳା ଛଡ଼ାଉଥିଲା। ଲୁଗା କାଚୁଥିଲା ଗତବର୍ଷ ଗାଁକୁ ବୋହୁ ହୋଇ ଆସିଥିବା ଗୋଲାପ ଭାଉଜ। କେଶବର ସାଙ୍ଗ 2-3 ଜଣ ସମେତ ଆହୁରି 6-7 ଜଣ ସ୍ତ୍ରୀ ଲୋକ ଓ ଝିଅ ଥିଲେ। ସବୁଦିନ ଭଳି ତୁଠ ମୁଖରିତ ଥିଲା ସେମାନଙ୍କର କଥାବାର୍ତ୍ତା ଯୋଗୁଁ। ପାଣିରେ ଚଗଲା ହେଉଥିବା ପିଲାକୁ ଆକଟ କରିବାର ଧମକ ଓ ଚେତାବନୀ ଯୋଗୁଁ। ସମୟ 9:00 ପାଖାପାଖି। କେଶବ ଟିକେ ନର୍ଭସ୍ ହୋଇପଡ଼ିଥିଲା, ପରିଚିତ ଏତେ ଲୋକଙ୍କର ଉପସ୍ଥିତି ସତ୍ତ୍ୱେ ତା ଗାଧୁଆ ସ୍ଥଗିତ ରହିଲାଣି କେତେ ମୁହୂର୍ତ୍ତ ହେଲା। ସେ ଏଥର ଅବିଶ୍ୱାସ ଓ ବିସ୍ମୟ ମିଶା କଣ୍ଠରେ କହିଲା, ହେ ତେଣେ ଦେଖିଲ କଣ ଗୋଟେ ଭାସୁଛି? କାଇଁ କେଉଁଠି କଣ ଭାସୁଛି? ପଥର ଉପରର ଗୋଡ଼, ଡେକ୍ଚି ଉପରର ହାତ, ଲୁଗା ଉପରେ ସାବୁନ, ସବୁ ହଠାତ୍ ସ୍ଥିର ନିର୍ଜୀବ ହୋଇଗଲା ଏହି ଜିଜ୍ଞାସା ଯୋଗୁଁ। ଅବଶ୍ୟ ଯଥାର୍ଥତା ଅଛି ଏହାର। ନିର୍ମଳ ଧାରା ହୁଏତ ନିରୀହ ଓ ନିର୍ଦ୍ଦେଶ ହୋଇପାରେ, କିନ୍ତୁ ଅନ୍ୟ କେତେକ ନଈ ସମ୍ପର୍କରେ ଭଲ କଥା ଶୁଣାଯାଏ ନାହିଁ, ମୁଖ୍ୟତଃ କୁମ୍ଭୀର ଯୋଗୁଁ। କେଉଁଠି ନା କେଉଁଠି ଅଘଟଣ ଘଟେ। ପାଣି ଭିତରେ ଲୁଚି ରହିଥିବା ଏହି ଦାନବ ଝାମ୍ପି ନିଏ ନଈକୁ ବିଶ୍ୱାସ କରୁଥିବା ନିରସ୍ତ୍ର ଲୋକକୁ। ଚାହୁଁ ଚାହୁଁ ହଜିଯାଏ ଲୋକ ଜଣକ ଏବଂ ଅରାଏ ଜାଗା ଲାଲ ରଙ୍ଗରେ ରଞ୍ଜିତ ହୋଇଯାଏ। କୁମ୍ଭୀର ଟାଣି ନେଲା, ଦୀର୍ଘଶ୍ୱାସ ତ୍ୟାଗ କରି ଲୋକେ କୁହାକୁହି ହୁଅନ୍ତି, କୃତଜ୍ଞ ରହନ୍ତି ଭାଗ୍ୟ ପାଖରେ ଯେ ସେମାନେ ଅଛନ୍ତି ନିରାପଦ। ମରଣ ଥିଲା ପାଣିରେ, ଉଠେଇ ନେଇ ଅଦୃଶ୍ୟ ହୋଇଗଲା ପାଣିରେ। ହୁଏତ ବିଧବା ହୋଇଯାଇଥିବା ମଣିଷ ବାହୁନୁଥାଏ ଛେଉଣ୍ଡ ହୋଇଯାଇଥିବା ପିଲାଙ୍କୁ ଧରି। ଏଇ ନଈ ଏବେ ବି ନିରୀହ ନିର୍ଦ୍ଦୋଷ ଅଛି ବୋଲି କେଉଁ ପ୍ରତିଶ୍ରୁତି? ଏ ଜିନିଷ ହଜିଯାଉଛି ବଡ଼ ଦ୍ରୁତଗତିରେ। ତେବେ ପାର୍ବଣ ସମୟ ପରେ ଭାସି ଆସେ ମୃଣ୍ମୟ ମୂର୍ତ୍ତିର ନଡ଼ା ତିଆରି କଙ୍କାଳ। ଖୁବ୍ କିମ୍ଭୂତ କିମାକାର ଦେଖାଯାଏ ଏହି କଙ୍କାଳ। ଏହା କିଛିଦିନ ପୂର୍ବେ ମାଟି ଓ ରଙ୍ଗରେ ଶୋଭିତ ହୋଇଥିଲା, ବିରାଜ କରୁଥିଲା ସଜ୍ଜିତ ମଞ୍ଚ ଉପରେ, ପୂଜା ପାଉଥିଲା। ଘଣ୍ଟା ଓ ପୂଜା ସାମଗ୍ରୀ, ମନ୍ତ୍ରଧ୍ୱନି ଓ ଶ୍ରଦ୍ଧାଳୁଙ୍କ ସମର୍ପଣ ଭାବ ଯୋଗୁଁ ଶକ୍ତିମାନ ଦେଖାଯାଉଥିଲା। ସମସ୍ତଙ୍କୁ ଆଶୀର୍ବାଦ ଦେବା ଯୋଗୁଁ ବିଶ୍ୱାସ ଓ ଭରସାର କେନ୍ଦ୍ର ହୋଇଯାଇଥିଲା। ପୂଜା ସରିବା ପରେ ବର୍ଜ୍ୟବସ୍ତୁ ହୋଇଯାଏ ଏକାଗ୍ରତାର ସହିତ କଳାକାର ସୃଷ୍ଟି କରିଥିବା ଏହି ମୂର୍ତ୍ତି। ଅତ୍ୟନ୍ତ କଠୋର ଓ ନୃଶଂସତାର ସରବ୍ୟ ହୋଇଯାଏ ଏ ମୂର୍ତ୍ତି ବିସର୍ଜନ ବେଳେ। ରଙ୍ଗ ଓ ମାଟି ପାଣିରେ ବତୁରିବା ପରେ ଅବଶିଷ୍ଟ ନଡ଼ାର ଛାଞ୍ଚ ସତେ ବା ଅସହାୟ ହୋଇ ଖୋଜି ବୁଲି ଆଶ୍ରୟ। ଏପରି ଦୃଶ୍ୟ ଦେଖିଛନ୍ତି ସମସ୍ତେ ଏ ନଈରେ, ମାତ୍ର ସେଦିନର ଭାସମାନ ଜିନିଷ ଥିଲା ଅଲଗା। ଟିକେ ଦୂରରୁ ଜଣାପଡ଼ୁଥିଲା ପେଣ୍ଟ କମିଜ ନିଜର ପୂର୍ଣ୍ଣ ଆକାର ନେଇ ଭାସୁଛି। ଏ ଭ୍ରମ ଦୂର ହୋଇଗଲା ଚଞ୍ଚଳ। ଲେଖିବା ବାହୁଲ୍ୟ ଯେ ପାଣି ଭିତରେ ନଥିଲେ କେହି, ସ୍ତମ୍ଭୀଭୂତ ହୋଇ ଠିଆ ହୋଇଥିଲେ କୂଳରେ। ସତେ ଯେପରି ଭାସମାନ ଜିନିଷର ସମୁଦାୟ ସୁଅ ଦରକାର ନିର୍ଜନ ଜଳ ଭାସିବା ପାଇଁ। ଆଲୋ ଆଲୋ, ଏଇଟା ମଣିଷଟେ, ଏତକ କହିବା ଦରକାର ନଥିଲା। ସମସ୍ତେ ଦେଖୁଥିଲେ ତାହାକୁ ଉଦ୍ବିଗ୍ନତା ଓ ଉଦ୍ବେଗର ସହିତ। ଭାସୁଛି ମଣିଷଟେ ହାମୁଡ଼େଇ ହୋଇ, ଏକାଗ୍ରତାର ସହିତ ସେ ଯେମିତି ନିରୀକ୍ଷଣ କରୁଛି ପାଣିର ସୁଅକୁ ଏବଂ ଶୁଙ୍ଘୁଛି। ସେ ଆପାତତଃ ଘୋଷଣା କରୁଛି ଯେ ଏହି ପ୍ରକ୍ରିୟାରେ କେହି ହସ୍ତକ୍ଷେପ କରିବା ନିଷେଧ। ସେ ଦେଖିବାକୁ ଉତ୍କଣ୍ଠିତ ନଥିଲା ନଈର ଦୁଇ କୂଳରେ କେଉଁ ଦୃଶ୍ୟ ଅଛି, କେଉଁ ମଣିଷମାନେ ଆସନ୍ତି ସେଠାକୁ ଦୈନନ୍ଦିନ କାମ ପାଇଁ, କୂଳରେ କେଉଁ ଗାଁ, କେଉଁ ଗଛ, କେଉଁ ମନ୍ଦିର ଅଥବା କେଉଁ ଶ୍ମଶାନ, କେଉଁ ହସ ପୁଣି କେଉଁ ରୋଦନ। ତାହାର ଧ୍ୟାନସ୍ଥ ହେବା ଅବସ୍ଥାରେ ଏସବୁର ପ୍ରାସଙ୍ଗିକତା ନାହିଁ। ଏପରିକି ଉପରେ ଅଛି ଆକାଶର ସୀମାହୀନତା ଓ ଈଶ୍ୱରଙ୍କର ଆହୁରି ଅସଂଖ୍ୟ ବିସ୍ମୟକର ସୃଷ୍ଟି। ଭାସମାନ ମଣିଷ ଏହିସବୁକୁ
ଭୃକ୍ଷେପ କରେ ନାହିଁ। ସୁଅର ଅନୁକୂଳ ଦିଗରେ ଏଇଭଳି ଭାସିବା ହିଁ ଏକମାତ୍ର ସତ୍ୟ। ସମସ୍ତ ତଥ୍ୟର ସାରାଂଶ ଏହି ବାର୍ତ୍ତା ମିଳୁଥିଲା। ସଡ଼କ ଉପରକୁ ଉଠି ଆସିଲେଣି ସମସ୍ତେ। ହଟିଗଲା ସେମାନଙ୍କର ବିସ୍ମୟ ଜଡ଼ତା। ଜୀବନ୍ୟାସ ପାଇଲେ ସେମାନେ। ଛୋଟକାଟ କୋଳାହଳ ହୋଇଗଲା। ଚାହୁଁ ଚାହୁଁ ଆହୁରି 10-15 ଜଣ ଜମା ହୋଇଗଲେ ସେଠାରେ। ଏ ଦୃଶ୍ୟ ଥିଲା ନୂଆ ସେଇ ନଈ ପାଇଁ ଆଉ ସେଇ ଗାଁର ଲୋକଙ୍କ ପାଇଁ। ବୋଧହୁଏ ଗତବର୍ଷ ଗୋଟେ ବଳଦର ଶବ ଭାସି ଆସିଥିଲା ସୁଅରେ। ଏତକ ବାଦ ଦେଲେ ଅନ୍ୟ କୌଣସି ଜୀବର ମୃତଦେହ ଦେଖା ଦେଇନଥିଲା ଏଥିରେ। ମଣିଷ ମୃତଦେହ ତ ଦୂରର କଥା। ନଈକୁ ଡେଇଁ ପଡ଼ିଥିବ ଆତ୍ମହତ୍ୟା କରିବା ପାଇଁ, ଅନୁମାନ କଲା ତେଜରାତି ଦୋକାନୀ ମକରା। ଆତ୍ମହତ୍ୟା ଏ କଥାକୁ ଖାରଜ କଲା 3 ବର୍ଷ ହେଲା କଲେଜରେ ନାମ ଲେଖାଇଥିବା ଏବଂ କେଜାଣି କ'ଣ ପଢ଼ୁଥିବା କିମ୍ବା ପଢ଼ୁନଥିବା ଖଗେଶ୍ୱର, ଯାହାକୁ ଖଗ ଆଉ ଖଗା ବୋଲି ଡକାଯାଏ। ତାର ଆକଳନ ଥିଲା ଇଏ ମର୍ଡର ବ୍ୟତୀତ ଆଉ କିଛି ନୁହେଁ। କେଉଁଠି ମାରି ଦିଆଗଲା? ଫୋପାଡ଼ି ଦିଆଗଲା ନଈରେ। ମାରିଥିବା ଲୋକେ ଗାଏବ, ଟେର୍ ମିଳିବ ନାହିଁ ସେମାନଙ୍କର। କିଏ ମାରିଥିବ? କ'ଣ ହୋଇପାରେ ମାରିବାର କାରଣ? ଠିଆ ହୋଇଥିବା ଲୋକେ ହାମୁଡ଼େଇ ହୋଇ ଭାସୁଥିବା ଶବକୁ ଦେଖୁଥିଲେ। ସହସା ଅନ୍ୟମନସ୍କ ହୋଇଗଲେ। କ'ଣ ହୋଇପାରେ ଏ ଲୋକକୁ ମାରିବାର କାରଣ? ଭାଁ ଭାଁ କଲା ସେମାନଙ୍କର ସୀମିତ ମସ୍ତିଷ୍କ। ଅଗଣିତ କାରଣ ଝାପ୍ସା ହୋଇ ଦେଖାଯାଉଥାଏ, ପୁଣି ହଜିଯାଉଥାଏ। କାରଣ ଜଣେ ଲୋକକୁ ମାରିବାର କାରଣ ଅନୁମାନ କରିବା କ୍ଷଣି ମଣିଷ ସୃଷ୍ଟି ହେବା ପରଠାରୁ ଯେଉଁ ସବୁ କାରଣ ହତ୍ୟାକାଣ୍ଡର ପୃଷ୍ଠଭୂମି ହୋଇ ଆସିଛି ସେହି କାରଣରୁ ମନେ ପକାଇବା କଥା, ଏବଂ ତାହା ହେଉଛି ଅସରନ୍ତି, ଶତ୍ରୁତା। ଏବଂ ଶତ୍ରୁତାର କାରଣ ମଧ୍ୟ ଅଗଣିତ। ଈର୍ଷା ଓ ଅସହିଷ୍ଣୁ ତା ମୂଳରେ ବି ଅଛି ଅସଂଖ୍ୟ କାରଣ, ପ୍ରେମଜନିତ, ପାରିବାରିକ। ଏଥିପାଇଁ ଭାସୁଥିବା ଶବ ଥିଲା ରହସ୍ୟର ଘେରରେ। କେବଳ ଏତିକି କୁହାଯାଇପାରେ ଯେ ପ୍ରତ୍ୟେକ ହତ୍ୟାକାଣ୍ଡ ମୂଳରେ ଥାଏ ହିଂସ୍ରତା ଆଉ ଚରମ ଅସହିଷ୍ଣୁତା। ଆତ୍ମହତ୍ୟା କରାଯାଏ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିବାର ମାନସିକତା ଯୋଗୁଁ। ଏହା ଏକ ପ୍ରତିବାଦ ନିଜ ବିରୁଦ୍ଧରେ, ତାକୁ ଦହଗଞ୍ଜ କରୁଥିବା ଲୋକ ଓ କାରଣ ବିରୁଦ୍ଧରେ। କିନ୍ତୁ ଏଠାରେ ନନ୍ଦପୁର ନାମକ ସାନ ଗାଁରେ ରହସ୍ୟ ସମ୍ପର୍କରେ ସଚେତନ ହୋଇପାରୁନଥିଲେ କେହି। କେବଳ ଥଣ୍ଡା ତଥ୍ୟରେ ପରିଣତ ହୋଇଥିଲା ଏ ଦୃଶ୍ୟଟି। ତାହା ହେଲା ଗୋଟିଏ ପୁରୁଷ ଲୋକର ମୁର୍ଦ୍ଦାର ଭାସୁଛି ନିର୍ମଳ ଧାରା ନଈରେ। ସଡ଼କ ଉପରେ ଜମୁଥିଲେ ଆହୁରି କେତେ ଲୋକ। ସଦ୍ୟ ଆସୁଥିବା ଲୋକମାନେ କୌଣସି ନିର୍ଦ୍ଦିଷ୍ଟ ଲୋକକୁ ପଚାରୁନଥିଲେ ଏଇ ପ୍ରକାରର ପ୍ରଶ୍ନ, କାହାର ଶବ, ସେ ମଲା କିପରି, କିଏ ମାରିଲା ତାକୁ, କେଉଁ କାରଣ ପାଇଁ ମାରିଲା, ମାରିଥିବା ଲୋକମାନେ ଧରା ପଡ଼ିଲେଣି କି। ଆହୁରି ମଧ୍ୟ ଖରାପ ହୋଇଗଲାଣି ସମୟ, ମଣିଷ ବିଗିଡ଼ି ଗଲାଣି। କଥା କଥାକେ ବଚସା ମାରଧର ଛୁରୀ ଭୁଷା ଗୁଳି ଚାଳନା। ପୁଲିସ କାହାକୁ ଜଗିବ, କେଉଁଠି ଜଗିବ, ଆହୁରି ଖରାପ ହେବ ଆଗକୁ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ସୁପ୍ରସିଦ୍ଧ କଥାକାର ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଶବ ସତ୍କାରର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଆପଣମାନେ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ।